ବିକାଶର ଶେଷ ଧାଡ଼ିର ମଣିଷ, ବିକାଶ ଯୋଜନାର ପ୍ରଥମ ହକଦାର। ରାଜ୍ୟର ବିକାଶ ଦୌଡ଼ରେ ପଛରେ ଥିବା 10 ଜିଲ୍ଲାକୁ କରାଯାଇଛି ଆକାଂକ୍ଷୀ ତାଲିକାଭୁକ୍ତ। ବିକାଶ କାମର ସମୀକ୍ଷା ଯୋଜନା ଖୋଦ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ରାଜ୍ୟର 10 ଜିଲ୍ଲାକୁ 10 କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ। ଏହାକୁ ନେଇ କେନ୍ଦ୍ର ରାଜ୍ୟ ବିଜେଡି ବିଜେପି ବାଗ୍ ଯୁଦ୍ଧ। ଆକାଂକ୍ଷୀ ରାୟଗଡ଼ା, କୋରାପୁଟ, ଢେଙ୍କାନାଳ, କନ୍ଧମାଳ, ନୂଆପଡ଼ା, ମାଲକାନଗିରି କାହିଁକି ଆଗେଇଲେ? ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ଗଜପତି କାହିଁକି କଲେ ନାହିଁ ପ୍ରଗତି? ପକ୍କା ଘର, ସ୍କୁଲ, ଶିକ୍ଷା, ମୁଦ୍ରା ଋଣ, ପୁଷ୍ଟି, ଅପପୁଷ୍ଟି ପ୍ରଗତି, ଏସବୁର ସମୀକ୍ଷା କାହିଁକି ବିବାଦରେ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଆକାଂକ୍ଷୀ ବିତର୍କ ଆଜି ରାତି 8:30।